ଦେଉଛି ଦେଖନ୍ତୁ, ଏଇଟା ହେଲା ପୁରା ଏକଦମ ପୁରା ପାଖର ଏଇ ଭ୍ୟୁଟା କରାହେଇଛି ଆଦାନୀ ପୋର୍ଟର। ଦେଖନ୍ତୁ ଅନଲୋଡ଼ିଂ ପଏଣ୍ଟ, ମେସିନ୍ ଅଲରେଡ଼ି ଯାଉଛି, ଏଠୁ ଅନଲୋଡ଼ କରିବ କୋଇଲା। ସେଇଟା ଆପଣ ଦେଖିବେ, ମୁଁ ସେ ଅନଲୋଡ଼ିଂଟା ଆପଣଙ୍କୁ କେମିତି ଅନଲୋଡ଼ିଂ କରାଯାଉଛି ଦେଖନ୍ତୁ। ଅଲରେଡ଼ି ରୋପ୍ରେ ଅଲରେଡ଼ି ତାର ବକେଟ୍ ପଳେଇଛି ବି ତଳକୁ, ତ କୋଇଲା ଧରିକିନା ଆସିବ, ସେଇଟା ଆପଣଙ୍କୁ ଦେଖେଇବି। ହଁ ଦେଖନ୍ତୁ କେମିତି ଲୋଡ଼ିଂ କରିକିନା, କେମିତି ଲୋଡ଼ିଂ କରିକିନା ଅଲରେଡ଼ି ଉପରକୁ ନେଇ ଆସିଲେ, ଅଲରେଡ଼ି ସେଥିରେ ଭରା ଅଛି, ମାଲ ଭରା ଅଛି। ଦେଖନ୍ତୁ ସିଫ୍ଟ କେମିତି ହେଉଛି, ଆଉ ଗୋଟେ ଜାହାଜରେ ବି ଦେଖନ୍ତୁ ଦେଖାଉଛି, ଅଲରେଡ଼ି ଚାଲିଛି ସବୁଥିରେ।